ଚାଲି ପାରୁନି ପ୍ରଭୁ। ଭୋକରେ ପେଟ ଚଳି ଯାଉଛି, ଶୋଷରେ ତଣ୍ଟି ଶୁଖିଗଲାଣି। ସତରେ କ'ଣ ମୁଁ ଶ୍ରୀଗୁଣ୍ଡିଚା ଦେଖିପାରିବି? ତମେ ନନ୍ଦୀ ଘୋଷରେ ବସିଥିବ, ଆଉ ଶରଧା ବାଲିରେ ଗଡ଼ି ଚାଲିଥିବ ତୁମ ରଥ। ପୁରସ୍ତ ଅଛି ଆହୁରି କେତେ ବାଟ, ପାଦ ଫାଟି ରକ୍ତ ବାହାରିଗଲା, ହାତ ସବୁ ଚିରି ନିର୍ଜୀବ ହେଇଗଲା। ହେ ଠାକୁର, ଏ ଦିନ ଦୁଃଖୀ ଯମନର ଡାକ କ'ଣ ତମ କାନରେ ଘରଟିଏ ପାଇଁ ପଡୁନି? ତମେ କ'ଣ ସତେ ତମେ ତମେ ମୁଁ ଜଣେ ବାଟୋଇ, ଏ ପୁରସ୍ତମରୁ ଆସିଛି। ପୁରସ୍ତମରୁ ଆସିଛ? ଦିଅ ଭାଇ, ଇଏ କ'ଣ କରୁଛ? ମୋ ପାଦରେ ଲାଗିଛି ଶରଧା ବାଲିର ଧୂଳି। ଏଇ ଟିକିଏ ଧୂଳି ପାଇଁ ମୁଁ ଏତେ କଷ୍ଟ କରି କଟକ ମୁଖରୁ ଆସିଛି। ଠାକୁରଙ୍କୁ ସିନା ଦେଖିପାରିବିନି, ହେଲେ ତାଙ୍କ ଆଶୀର୍ବାଦ ତ ପାଇପାରିବି। ପ୍ରଭୁ, ଆଚ୍ଛା ଭାଇ, କହିପାରିବ ପୁରସ୍ତମ ଆଉ କେତେ ବାଟ? ପୁରସ୍ତମ ପରେ ଆହୁରି 20 ବର୍ଷ ବାଟ ରହିଲାଣି। ଆହୁରି 20 ବର୍ଷ? କାଇଁ, କ'ଣ ହେଲା? ଓ ବାବୁ, ତମେ ପରା ପୁରସ୍ତମ ଯାଉଛ, ଯାଉନ? ନା ଭାଇ, ପାରିବିନି। ଏଇଠି ପଛେ ଠାକୁରକୁ ଡାକି ଡାକି ବହୁ ଉପାସରେ ମରିଯିବି, ଆଉ କିନ୍ତୁ ପାରିବି ନା ଭାଇ, ସେ ପରା ଭାବ ବିଲୋଦିଆ କାଳିଆ ଠାକୁର। ତମେ ତାକୁ ମନ ପ୍ରାଣ ଦେଇ ଡାକ, ଦେଖିବ ସେ ତୁମର ନିଶ୍ଚୟ ଡାକ ଶୁଣିବ। ଜାଣିଛ ଭାଇ, ତାକୁ ସେ ଅନ୍ତରର ଆବେଗ ନେଇ ଆଖିରୁ ଲୁହ ଛାଡ଼ି ଡାକେ, ସେ କେବେ ବି ଭୋଗ ଉପାସରେ ମରିପାରେ ନା। ତାର ପରା ଅସରନ୍ତି ଭଣ୍ଡାର, ତା କରୁଣାର ଅନ୍ତ ନାହିଁ। ତମେ ତାକୁ ମନ ପ୍ରାଣ ଦେଇ ଡାକ, ଦେଖିବ ସେ ଦିନେ ନା ଦିନେ ତୁମ ଡାକ ନିଶ୍ଚୟ ଶୁଣିବ। ସେ ମୋ ଡାକ ଶୁଣିବେ? ଶୁଣିବେ, କିନ୍ତୁ ଭାଇ ମୁଁ ଯେ ଜାତିରେ ଯବନ ବିଧର୍ମୀ। ତମ ଠାକୁର ପରା ଜଗତର ନାଥ ଜଗନ୍ନାଥ। ଜାଣିଛ ଭାଇ, ତାଙ୍କ ପାଖରେ ଜାତି ଧର୍ମ ବର୍ଣ୍ଣ ଭେଦଭାବ ସେମିତି କିଛି ବି ନାହିଁ। ସେ ପରା ସମସ୍ତଙ୍କର ଠାକୁର, ଆଉ ସମସ୍ତେ ହେଉଛନ୍ତି ତାଙ୍କର ସନ୍ତାନ। ଅତି ଆପଣ। ତମେ ଠିକ କହିଛ ଭାଇ। ହେ ଠାକୁର, ନ ଜାଣି ମୁଁ ଯୋଉ ଭୁଲ କରିଛି ମତେ କ୍ଷମା କର ପ୍ରଭୁ। ମତେ ଶାସ୍ତି ଦିଅ ପ୍ରଭୁ, ମତେ ଶାସ୍ତି ଦିଅ। ଆଚ୍ଛା ଭାଇ, ରଥଯାତ୍ରା କ'ଣ ସରିଗଲାଣି? ନା ପରା ଭାଇ, ଆଜିକୁ 3 ଦିନ ହେଇଗଲା ବଡ଼ଦାଣ୍ଡରେ ନନ୍ଦିଘୋଷର ଅଟକିଛି। ଯେତେ ଚେଷ୍ଟା କଲେ ବି ଅଟଳ ମହମେରୁ ନୀଳାଦ୍ରି ଭଳି ନନ୍ଦିଘୋଷ ଅଛି ଅଟଳ। ଠାକୁର ରାଜା ନିଜେ ଗୁହାରିଆ ପଡ଼ିଛନ୍ତି, ଏଇଠି ଭାଇ ରାଜ୍ୟ ସାରା ପୁରା ଘୁରି ପଡ଼ିଛି। କିନ୍ତୁ କାହିଁକି ମୁଁ କହିପାରିବିନି, କିନ୍ତୁ ମୁଁ କୋଉଠି ଶୁଣିଲି କେହି ଜଣେ ଭକ୍ତ ଆସୁଛନ୍ତି ତାଙ୍କୁ ବଡ଼ଦାଣ୍ଡରେ ଦର୍ଶନ କରିବାକୁ। କିଏ ସେ ଭକ୍ତ ଭାଇ, ଯାହାର କାତର ପ୍ରାର୍ଥନାରେ ନନ୍ଦୀ ଘୋଷ ହେଲା ଅଚଳ? କେଡ଼େ ଭାଗ୍ୟବାନ ସେ ଭକ୍ତ, ଯାହା ପାଇଁ ଠାକୁରେ ନିଜେ ବଡ଼ ଦାଣ୍ଡରେ ପଡ଼ି ରହିଛନ୍ତି ଅଖିଆ ଅପିଆ। କିଏ ସେ ଭକ୍ତ ଭାଇ, କିଏ? ହୁଏତ ତୁମେ ବି ହେଇପାର ସାଲବେଗ। ସାଲବେଗ, ତମେ ମୋ ନାଁ ଜାଣିଲ କେମିତି? ମୁଁ ଟିକକ କରିତେ ଆସିଲା ବେଳକୁ ଠାକୁରଙ୍କର ଜଣାରେ ପଡ଼ିନଥିଲା? ତମେ ବୋଲୁନଥିଲ ଦିନ ସାଲବେଗ ଜାତିରେ ଯବନ, ତୁମେ ପୁରା ପ୍ରଭୁ ପତିତ ପାବନ, ତମେ ବୋଲୁନଥିଲ? ଆଚ୍ଛା ଭାଇ, ତମକୁ ଭାରି କୋଉଠି ଭୋକ ଲାଗୁଥିଲା? ହଁ, ଭାରି ଭୋକ ଲାଗୁଛି। ନିଅ। କ'ଣ? ଇଏ ହଉଛି ଭୋଗ, ଠାକୁରଙ୍କର ମହାପ୍ରସାଦ।
ଠାକୁରଙ୍କ ମହାପ୍ରସାଦ। ରୁହ, ତମ ହାତରେ ତ ଅନେକ ଯନ୍ତ୍ରଣା, ମୁଁ ମୋ ନିଜ ହାତରେ ତମକୁ ଖୁଆଇବି। ନିଅ। ନିଅ, ନିଅ। ଠାକୁରଙ୍କ ମହାପ୍ରସାଦ ତ ଅମୃତ ପରି ଲାଗୁଛି। ନିଅ ସାଧକ, ଠାକୁରଙ୍କର ପରା ତମ ପ୍ରତି ଅଶେଷ କରୁଣା। ଜୀବନରେ ଏମିତି ସ୍ୱାଦ ମା ଆଗରୁ କେବେ ଅନୁଭବ କରିନଥିଲି। ମନ ଭରି କରି ଖାଅ, ଠାକୁରଙ୍କର ତମ ପ୍ରତି ବହୁତ କରୁଣା। ସାଧକ, ମୁଁ ଆସିଲା ବେଳକୁ ଠାକୁରଙ୍କର ପ୍ରିୟ ରସଗୋଲା ଆଣିଛି। ନିଅ। ତମ ପାଇଁ ଆଜି ମୋର ପ୍ରାଣ ରକ୍ଷା ହେଲା। ତମର ଏ ଉପକାର ଯେ ମୁଁ କେମିତି ସୁଝିବି। ଆଚ୍ଛା ବନ୍ଧୁ, ତମେ ମୋର ଏତେ ଉପକାର କଲ, ଅଥଚ ମୁଁ ତମ ପରିଚୟଟା ଜାଣିପାରିଲିନି। ତମ ନାଁ କଣ? ତମ ଘର କୋଉଠି? ମୋ ପରିଚୟ, ମୋ ଘର ଏଇ ନୀଳାଚଳପୁର ଗାଁ। ମତେ ସମସ୍ତେ ଜଗନ୍ନାଥ ବୋଲି ଡାକନ୍ତି। ମୁଁ ପରା ଗୋଟେ ଗୌର ପିଲା, ଏଇ ପାଖରେ ଗାଈ ଚରାଏ, ବଇଁଶୀ ବି ବଜାଏ। ଆଚ୍ଛା ବନ୍ଧୁ ଜଗନ୍ନାଥ, ମୁଁ ଏଥର ଆସୁଛି। ଠାକୁରଙ୍କ ରଥ ଉପରେ ଦେଖିଦେଲି ମୋ ପାପୀ ନୟନ ପବିତ୍ର ହେଇଯିବ। ଅନେକ ଦିନର ସ୍ୱପ୍ନ ମୋର ସାର୍ଥକ ହେଇଯିବ। ମୁଁ ଏଥର ଆସୁଛି ବନ୍ଧୁ। हे ପ୍ରଭୁ ଜଗନ୍ନାଥ, हे ବଳିଆର ବୁଝ, हे ମହାବାହୁ, हे ଦୟାମୟ, हे ଜଗନ୍ନାଥ, हे ବଳିଆର।